ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚୟ। ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ମୁଁ ଉଠି ପଡ଼ିଥିଲି 5ଟା 5:30ରୁ। ତ ଏଇଟା ଆମର ଆସିଥିଲା ଯେଉଁ ଧନୁ ମୁଆଁ, ଧନୁ ପୂଜା ହେବ ବୋଲି ସଂକ୍ରାନ୍ତିରେ। ତ ଉଠିକି ଏବେ ତାପରେ ତ ସକାଳୁ କୁହୁଡ଼ି ହେଇଥିଲା ବୋଲି ବାହାରକୁ ଆସିନଥିଲି। ତ ଏବେ କୁହୁଡ଼ି ହେଇଛି, ତଥାପି ବାହାରକୁ ଆସିଲି। ତ ଫୁଲ ତୋଳିବା ପାଇଁ ବୋଉ କହିଲା, ତ ଆସିଲି ଫୁଲ ତୋଳିବା ପାଇଁ। ଏମିତି ସବୁ ଆମ ବାଇରେ ହେଇଛି ଫୁଲ, ବେଲ ଗଛ ସବୁ ହେଇଛି। ମନ୍ଦିରକୁ ଯିବ ନା, ଆଜି ସଂକ୍ରାନ୍ତି, ଶିବ ମନ୍ଦିର ଯିବୁ। ଅପରାଜିତା ଫୁଲ, ସେବତୀ ଆଉ ସବୁ ଫୁଲ ତୋଳିବାକୁ ବୋଉ କହିଲା, ତୋଳିଦେବା। ଦେଖନ୍ତୁ ଫୁଲ, ଅଳ୍ପ ଅଳ୍ପ ଫୁଲ ହେଇଛି ଆମର। ଏଇଟା ଗୋଟେ ଫୁଲ। ତ ଏମିତି କିଛି କିଛି ଫୁଲ ଆମର ବାଡ଼ିରେ ନିଜେ ଲଗେଇ ଦେଇଛୁ। ଏଇଟା ଶିବଙ୍କର ତ ପ୍ରିୟ ଫୁଲ ଜାଣିଥିବେ, ଅରଖ। ଚାଲନ୍ତୁ ଫୁଲ ତୋଳି ଦେଇକି ଏବେ ଯିବା ଗାଧେଇ ସାରିଲେ ତାପରେ ପୂଜା ପୂଜି ହେବ। ଏଇଟା ଗୋଟେ ଫୁଲ, କଳା ଗଣେଶ ଫୁଲ। ତ ଚାଲନ୍ତୁ ଗାଧେଇ ପଡ଼ିବା। ତ ଗାଧୁଆ ପାଧୁଆ ପରେ ଏଠି ଠାକୁର ପୂଜା ହେଇଗଲା। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ତ ସବୁ ମାନେ ଅଧିକା କାମ ଟିକେ ଠାକୁର ପୂଜାରେ। ଧନୁ ମୁଆଁ ପୂଜା ହେବ, ତାପରେ ପୂଜା ପୂଜି ସରିବ। ପୂଜା ପୂଜି ସରିଲା ପରେ ପୁଣି ମନ୍ଦିର ଯିବାର ଅଛି, ତ ସେଥିପାଇଁ ଜଲ୍ଦି ପୂଜା ପୂଜି ସରିଗଲା। ଧନୁ ମୁଆଁ ଭୋଗ ହେଇଯାଇଛି ସବୁଠି। ତ ଏବେ ମନ୍ଦିର ଯିବା, ଏବେ ସରିଗଲା ପୂଜା, ଏବେ ମନ୍ଦିର ଯିବା। ଆସିଗଲା ମନ୍ଦିର। ଆମ ପାଖାପାଖି ଲୋକ ଯେହେତୁ ହେଇଥିବେ, ସେ ଜାଣିପାରୁଥିବେ ଏଇ ମନ୍ଦିରଟି କେଉଁ ମନ୍ଦିର। ତ ଗେସ୍ କରିକି କହିବେ, କମେଣ୍ଟ ବି କରିବେ ଯଦି ଜାଣିପାରୁଥିବେ। ବହୁତ ସୁନ୍ଦର ମନ୍ଦିରଟି, ବହୁତ ସୁନ୍ଦର ଦେଖିବାକୁ। ଆଉ ମାନେ ମନ୍ଦିରରେ ରହିଗଲେ ଆଉ ଆସିବାକୁ ଇଚ୍ଛା ହେଉନଥିଲା, ଏତେ ଭଲ ଲାଗୁଥିଲା ମନ୍ଦିର ଭିତରେ। ତ ଏଇଠି ଦୀପ ଫିପ କିଣା ହେଲା, ଦୀପ ଫିପ କିଣିକି ଗଲୁ। ତ ଏଇଠି ଜଣେ ଏମିତି ମା ଛୁଆ, ଛୋଟ ଛୁଆ ଦେଖିକି ମାନେ ଦୁଃଖ ଲାଗିଲା ବହୁତ। ଏମିତି ବସିକି ମାନେ ସକାଳୁ ଆମର ମାନେ ଆମେ ଆମର ଗାଧୋଇ ପାଧୋଇ ମନ୍ଦିର ଆସୁଛେ, କିନ୍ତୁ ସେମାନଙ୍କର ଚିନ୍ତା କେମିତି ଖାଇବେ ଗଣ୍ଡେ। ତ ସେଥିପାଇଁ ସେମାନେ ଏମିତି ବସନ୍ତି ମନ୍ଦିର ବାହାରେ, ଦେଖିକି ଟିକେ ଦୁଃଖ ଲାଗିଲା। ତ ତାପରେ ଏବେ ଠାକୁର ମନ୍ଦିର ଭିତରକୁ ଆସିଲୁ, ପୂଜା ହେବ। ସତରେ ମନ୍ଦିରଟା ଆମର ଏଇଠି ବହୁତ ବଢ଼ିଆ ଜାଗା। ତ ମାନେ ବେଶୀ ବଡ଼ ନୁହଁ, ଗୋଟେ ଛୋଟ ପାହାଡ଼ ଭଳିଆ ହେଇଛି, ତା ଉପରେ ମନ୍ଦିରଟି। ମାନେ ଚାରିପଟୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ତ ଏମିତି ମନ୍ଦିର। ତ ଆମେ ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ। ତ ବୋଉ ତା ରୋଷେଇ କାମ ଷ୍ଟାର୍ଟ କଲା, ଆଉ ଉପମା ହେଇଯାଇଥିଲା। ତ ଚାଲନ୍ତୁ ଉପମା ଖାଇବା। ଉପମା ଖାଇକି ଭିଡ଼ିଓଟା ମାନେ କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଗୋଟେ ରିଲ୍ ମୋର ପକେଇଛି, ଦେଖନ୍ତୁ। ତୋ ସପନ ଦେଖି ଦେଖି କଳା ପଡ଼ିଲାଣି ମୋ ଆଖି ପତା, ତୋ ବାଟରେ ଚାଲୁ ଚାଲୁ ମୋ ଚପଲର ଛିଡ଼ିଲାଣି ଫିତା, କହିଦେ ଥରୁଟେ ତୁ ହସିକି। ତ ଏଇଠି ବୋଉ ଚୁଲିରେ ରୋଷେଇ କରିବା ଷ୍ଟାର୍ଟ କରିଛି। ଗୋଟେ ମିକ୍ସ ତରକାରୀ କରୁଛି ବୁଟ ଡାଲି ପକେଇ। ତ ଗ୍ୟାସ୍ରେ ସେପଟେ ଡାଲି ବସେଇ ଦେଇଛି ଆଉ ଶାଗ ଭଜା ସରିଯାଇଛି। ତ ତରକାରୀ ଏଇଠି କରୁଥିଲା, ତାକୁ ମନା କରାହେଉଛି ଗ୍ୟାସ୍ରେ ସରି ଚୁଲିରେ ରୋଷେଇ କରନି ବୋଲି। ତ ସେ କହୁଛି ନାଇଁ ନାଇଁ, ଆଉ ଏତେ ରେଟ୍, ଗ୍ୟାସ୍ ରେଟ୍ ବହୁତ ହେଇଗଲାଣି, ତ କେମିତି କ'ଣ କରିବା? ତ କିଛି କିଛି ଚୁଲିରେ କରିନେଲେ ଗ୍ୟାସ୍ କିଛି ବଞ୍ଚିଯିବ, କାରଣ ଏବେ ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାହିଁ। ତାପରେ ପୁଣି ତା'ର ଅପରେସନ୍ ହେବ, ତ ସେଇଥିପାଇଁ ସେ ଟିକେ କହିଲା ପଇସା ପତ୍ର ବଞ୍ଚେଇବା। ଛାଡ଼ନ୍ତୁ, ଏବେ ହେଇଯାଇଛି ଅରୁଆ ଭାତ, ଅରୁଆ ଡାଲମା ଖାଇଯିବା। ଦେଖନ୍ତୁ କେତେ ସୁନ୍ଦର ଅରୁଆ ଡାଲମା ସବୁ ହେଇଛି, ଖାଇଦେବା। ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦାବିବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିବ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.